ବାଟ। ବାଟ ଆଉ ଅଳ୍ପ ବାଟ। ଆମେ ଦେଖିପାରୁନୁ। ଆସିଲେ ଦେଖିବା ଆଉ। ତମେ ଫରେଷ୍ଟର ଟି ସାର୍ଟ ପିନ୍ଧିକି ଆଇଲାନି? ଏପଟେ ଆହୁରି ବଡ଼ ପାର୍କ। ଏପଟେ ଆହୁରି ବଡ଼ ପାର୍କ ଅଛି ନା? ଏଇଠୁ ବଡ଼ ପାର୍କ ରହିଲେ ତାପରେ ଛୋଟ ପାର୍କ ଆସିବ।
चिंटू बाबू का कितने देर से गिर गया, खून हो गया। सबको बोल रहा हूँ सबको।